ଜୁମାରେ ଭରି ଯାଇଛି ସମ୍ପୂର୍ଣ୍ଣ ପରିବେଶ। ଦେଖିଲେ ଆଖିକୁ ଯେତେ ଆରାମ ଲାଗୁଛି ସେଗୁଡ଼ିକର ବ୍ୟବହାର ଶରୀରକୁ ସୁସ୍ଥ କରିବାରେ ବି ସେତିକି ସମର୍ଥ। ପେଟ ରୋଗଠାରୁ ଆରମ୍ଭ କରି ଥଣ୍ଡା, ଆଣ୍ଠୁଗଣ୍ଠି ବ୍ୟଥା, ଦାନ୍ତବିନ୍ଧା, ମଧୁମେହ ଓ କେଶ ଝଡ଼ିବା ଆଦି ବିଭିନ୍ନ ସମସ୍ୟାର ସହଜ ଓ ସରଳ ସମାଧାନ ନେଇ ଆସିଛି ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ୍ ମେଳାର ଔଷଧୀୟ ବୃକ୍ଷ ପସରା। ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବାରୁ ସେଠାରେ ବହୁ ଲୋକଙ୍କର ଭିଡ଼ ଜମୁଛି। ଦିନକୁ ଦିନ ଆୟୁର୍ବେଦ ଚିକିତ୍ସାର ଚାହିଦା ବଢ଼ୁଥିବା ବେଳେ ଏ ଚିକିତ୍ସା ପ୍ରତି ଲୋକମାନେ ଆସ୍ଥା ପ୍ରକଟ କରୁଛନ୍ତି। ବୟସ୍କଙ୍କ ପାଇଁ ବହୁ ଦୂରାରୋଗ୍ୟ ବ୍ୟାଧି ଯଥା ଅମ୍ଳପିତ, ଆମବାତ, ଗଣ୍ଠିବାତ, ଶ୍ୱାସରୋଗ ପାଇଁ ଚେରମୂଳି ଦେଉଛନ୍ତି ବିଭିନ୍ନ ଜିଲ୍ଲାରୁ ଆସିଥିବା ବୈଦ୍ୟ। ମୋ ପାଖରେ ଅଛି, ସ୍ତ୍ରୀ ରୋଗ ପାଇଁ ଅଛି, ସେଇଟା ଭଲ କାମ କରୁଛି। ତାପରେ ଭୂଇଁ କଖାରୁ ଅଛି, ଯେଉଁଟାକି ପେଟ ଆଉ ମଲ୍ଟିଭିଟାମିନ୍ ସେଥିରେ ଅଛି। ତାପରେ ଶତାବରୀ ଅଛି, ସେଇଟା ବି ମଲ୍ଟିଭିଟାମିନ୍ ଶରୀରର ସବୁ ରୋଗ ପାଇଁ କାମ କରେ ଓ ଯେତେ ଭିଟାମିନ୍ ଅଭାବ ଥିବ ତାକୁ ସେ ପୂରଣ କରେ। ନାଇଁ, ଆୟୁର୍ବେଦିକ ଔଷଧ ଖାଇଲେ ତାର ଟିକେ ଲଙ୍ଗ ଲାଷ୍ଟିଂ କରେ, କିନ୍ତୁ ଏଲୋପାଥିକ ଯେଉଁ ମାନେ ଖାଆନ୍ତି ସାଙ୍ଗେ ସାଙ୍ଗେ ରିଜଲ୍ଟ ମିଳେ, କିନ୍ତୁ ଏଇଟା ଟିକେ ଧୀରେ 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 ଠିକ୍ ହୁଏ, କିନ୍ତୁ ପୁରା ସମ୍ପୂର୍ଣ୍ଣ ଠିକ୍ ହୋଇଯାଏ। ଇଟ୍ ଇଜ୍ ପ୍ରାଇମେରୀ ମେଡିସିନ୍ ହୁଇଚ୍ ୱି ସୁଡ୍ ଟେକ୍, ଇଟ୍ ଇଜ୍ ନଟ୍ ସିନ୍ଥେଟିକ୍। ଅନ୍ୟପଟେ ଔଷଧୀୟ ବୃକ୍ଷ କିଣିବା ପାଇଁ ରିଜିଓନାଲ୍ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟରରେ ଲୋକଙ୍କ ଭିଡ଼ ଜମୁଛି। ଏହି ଷ୍ଟଲରେ ମଧୁମେହ ରୋଗ ପାଇଁ ଇନ୍ସୁଲିନ୍ ଗଛ, ଦାନ୍ତବିନ୍ଧରୁ ମୁକ୍ତି ପାଇଁ ଅକରକରା ବୃକ୍ଷ, ହଜମ ପାଇଁ ଖଟାମିଠା ପାର୍ଶ୍ୱକୋଳି ବୃକ୍ଷ, ଗ୍ୟାସ୍ଜନିତ ରୋଗ ପାଇଁ ରୁକୁଣା ହାତପୋଛା ବୃକ୍ଷ ଓ ସ୍ମରଣଶକ୍ତି ପାଇଁ ବ୍ରାହ୍ମୀ ଭଳି ବୃକ୍ଷ ଏଠାରେ ଉପଲବ୍ଧ ରହିଛି। ଏହାସହ ବିଭିନ୍ନ ରୋଗ ବିଷୟରେ ଜାଣିବାକୁ ସୁଯୋଗ ପାଉଛନ୍ତି। ନିଜକୁ କିପରି ଫିଟ୍ ରଖିବେ, କିପରି ନିଜର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବେ, ସେ ନେଇ ଲୋକମାନେ ବୈଦ୍ୟଙ୍କର ପରାମର୍ଶ ନେଉଛନ୍ତି। ଇନ୍ଡୋର୍ ପ୍ଲାନ୍ ତ ଆମର କିଛି ନାହିଁ ମାନେ, ବଟ୍ ୟୁ କ୍ୟାନ୍ କିପ୍ ଲାଇକ୍ ବ୍ରାହ୍ମୀ ହେଲା, ଥାଲକୁଡ଼ି ହେଲା, ଯେଉଁଟାକି ଆପଣ ଘରେ ଏଜେ ଆପଣ ପଟ୍ରେ ରଖିପାରିବେ। ମୋଷ୍ଟ ଅଫ୍ ଦ ପିପୁଲ୍ ଆଇ ଥିଙ୍କ୍ ଡୋଣ୍ଟ ନୋ ହ୍ୱାଟ୍ ରିଜିଅନାଲ୍ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର୍ ଡୁ। ରିଜିଅନାଲ୍ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର୍ର କାମ ହେଲା ଲାଇକ୍ ୱେ ଆର୍ ଡୁଇଙ୍ଗ ମେନି ଥିଙ୍ଗସ୍ ଲାଇକ୍ ଆଇ ଏମ୍ ଫ୍ରମ୍ ରିସର୍ଚ୍ଚ ୱିଙ୍ଗ, ୱି ହାଭ୍ ଏ ସେଲ୍ ଡିଭିଜନ୍ ଅଲ୍ସୋ। ତ ସେଲ୍ ଡିଭିଜନ୍ର କାମ ହେଲା ମ୍ୟାମ୍ ଦେ ଆର୍ ସେଲିଂ ମେନି ଟାଇପ୍ ଅଫ୍ ପ୍ଲାଣ୍ଟସ୍ ଲାଇକ୍ ମେଡିସିନାଲ୍ ପ୍ଲାଣ୍ଟସ୍, ଅର୍ଣ୍ଣାମେଣ୍ଟାଲ୍ ପ୍ଲାଣ୍ଟସ୍, ଫ୍ଲାୱରିଂ ପ୍ଲାଣ୍ଟସ୍, ମେନି ଟାଇପ୍ସ ଅଫ୍ ପ୍ଲାଣ୍ଟ ଦେ ଆର୍ ସେଲିଂ। ଆଜି ରାଜଧାନୀ ହର୍ବାଲ୍ ମେଳାର ଶେଷ ଦିନ ହୋଇଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରର ମୋଟ 130 ଷ୍ଟଲ୍ ପଡ଼ିଛି। ଏହି ଅବସରରେ ବିଭିନ୍ନ ଜିଲ୍ଲାର ଅଭିଜ୍ଞ ବୈଦ୍ୟ, କବିରାଜ, ସ୍ୱୟଂସହାୟକ ଗୋଷ୍ଠୀ, ବନ ସଂରକ୍ଷଣ ସମିତି ଓ ଓଡ଼ିଶାର କିଛି ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଅଂଶଗ୍ରହଣ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।